ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ରାସ୍ତା ସଂଯୋଗୀକରଣ ଯୋଜନାରେ ଧାଙ୍ଗିଡ଼ିଶୋଳରୁ ଚାନ୍ଦୁଆ, ଦେଉଳିରୁ ବାଘଡ଼ା ଆଦି ଅଞ୍ଚଳର 16 କିଲୋମିଟର ରାସ୍ତା ପ୍ରଶସ୍ତିକରଣର ଦୃଶ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଖର୍ଚ୍ଚ ହେବ 29 କୋଟି ଟଙ୍କା। ତେବେ କୁଳିଗଣା ବ୍ଲକ ଅନ୍ତର୍ଗତ ଚାନ୍ଦୁଆ ଛକର ଚିତ୍ର ଟିକେ ଦେଖନ୍ତୁ। ଅନେକ ନେତା, ମନ୍ତ୍ରୀ ତଥା ପୂର୍ତ୍ତ ବିଭାଗର ସରକାରୀ ଅଧିକାରୀଙ୍କ ସହ ଶତାଧିକ କର୍ମୀ ପାରମ୍ପରିକ ନାଚଗୀତରେ ପହଞ୍ଚିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ରାସ୍ତା କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ତାହାର କାର୍ଯ୍ୟ 4 ମାସ ପୂର୍ବରୁ ଆରମ୍ଭ ହୋଇସାରିଛି। ଆମର ଚାନ୍ଦୁଆ ପାଖରୁ ଧାଙ୍ଗିଡ଼ିଶୋଳ ପର୍ଯ୍ୟନ୍ତ ଯେଉଁଟା ବମ୍ବେ ଛକକୁ ଲିଙ୍କ୍ କରିଛି, ସେ ରାସ୍ତା ପାଇଁ 29 କୋଟି ଟଙ୍କା ପୂର୍ତ୍ତ ବିଭାଗ ତରଫରୁ ମଞ୍ଜୁର ହୋଇଛି ଏବଂ ତାର ଆନୁଷ୍ଠାନିକ ଭାବେ ଆଜି ଶୁଭାରମ୍ଭ କରିଛୁ। ଏବଂ ଏ ରାସ୍ତାଟି ବାରିପଦା ପର୍ଯ୍ୟନ୍ତ ଯାଇଛି, କୁଆବଡ଼ା ଛକରେ ଲିଙ୍କ୍ କରିଛି ଏବଂ କୁଆବଡ଼ା ଛକରୁ ଚାନ୍ଦୁଆ ପର୍ଯ୍ୟନ୍ତ 10 କୋଟି ଟଙ୍କା ସେ କାମ ଚାଲିଛି। ତେଣୁ ଏଇଟା ବହୁ ବଡ଼ ପ୍ରୋଜେକ୍ଟ ଅଛି, ତେଣୁ ତାର ଆନୁଷ୍ଠାନିକ ଭାବେ ଶୁଭ କରିବା ପାଇଁ ମୁଁ ଆସିଥିଲି, ଶୁଭ ଦେବା ପାଇଁ ଆସିଥିଲି। କୁଳିଗଣା ବ୍ଲକର ଏହି ରାସ୍ତା ପାଇଁ ବ୍ଲକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ବ୍ଲକ ମୁଖ୍ୟାଳୟରେ ଆଲୋକୀକରଣ ସହ ସୌନ୍ଦର୍ଯ୍ୟକରଣ, ବିଦ୍ୟାଳୟ, ଡାକ୍ତରଖାନାର ଉନ୍ନତିକରଣ, ପିଇବା ପାଣି ସମସ୍ୟା, ବିଜୁଳି ବିଭ୍ରାଟ ଆଦି ଅନେକ ପ୍ରସଙ୍ଗ ଅସମ୍ପୂର୍ଣ୍ଣ ରହିଥିବା ବେଳେ ମନ୍ତ୍ରୀ ପୁରୁଣା କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ସେପଟେ କାର୍ଯ୍ୟ ନିମ୍ନମାନର ଏବଂ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କାହିଁକି ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ। ଟୁଡୁ ଆହୁରି କହିଛନ୍ତି, ଆଗକୁ ସାଧାରଣ ନିର୍ବାଚନ, ମନ୍ତ୍ରୀ ନିଜର ପ୍ରଚାର ପ୍ରସାର କରିବା ପାଇଁ ଅନେକ ବର୍ଷ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇଛନ୍ତି, ଯାହା ହାସ୍ୟାସ୍ପଦ। ଏଭଳି କରି ସେ ଆଉ କେତେଦିନ ଲୋକଙ୍କୁ ଭୁଆଁ ବୁଲାଇବେ ବୋଲି ପ୍ରଶ୍ନ କରିଛନ୍ତି ଟୁଡୁ। ଏଟା ଗୋଟିଏ ଏଠି ଟଙ୍କା ହରିଲୋଡ୍ କରାଯାଉଛି, ନିମ୍ନମାନର କରାଯାଉଛି ଏବଂ ତାକୁ ପୁଣି ଏତେ ଦିନ ପରେ ମନ୍ତ୍ରୀ ଉଦ୍ଘାଟନ କରୁଛି, ଏଟା ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବା ନିଶ୍ଚିତ। ଏଠି ଯେଉଁ ହରିଲୋଡ୍ ହେଉଛି ବୋଲି ଗୋଟେ ଲୋକଙ୍କ ମନରେ ଉଙ୍କି ମାରିଛି, ସେଟାର ଗୋଟେ ଦୂର କରିବା ପାଇଁ ଏଟାର ଉଚ୍ଚ ସ୍ତର ତଦନ୍ତ ହେଉ, ଦରକାର ପଡ଼ିଲେ ଏହାକୁ ଭିଜିଲାନ୍ସ ସିବିଆଇକୁ ବି ଦିଆଯାଉ। ଆଗକୁ 2024 ସାଧାରଣ ନିର୍ବାଚନ, ତେବେ ଚାନ୍ଦୁଆରେ ଫଳକର ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ଭୋଟର କାହାକୁ ସମର୍ଥନ କରିବେ ତାହା ଦେଖିବାକୁ ବାକି ରହିଲା। ମାଗିରି ପୋଷରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।